କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ହୁରିୟତ କନଫରେନ୍ସର ସମସ୍ତ ଗୋଷ୍ଠୀଙ୍କୁ ୟୁଏପିଏ ଆଧାରରେ କରିବେ ବ୍ୟାନ। ଟେରର ଫଣ୍ଡିଂ ଉପରେ ଲଗାଯିବ ରୋକ। ଆପଣମାନେ ଏହି ସବୁ ଫଟୋକୁ ଦେଖିଥିବେ। ପୂର୍ବବର୍ତ୍ତୀ ସରକାରମାନଙ୍କରେ ପାକିସ୍ତାନୀ ସମର୍ଥକ ହୁରିୟତ କନଫରେନ୍ସର ନେତାମାନଙ୍କୁ କିପରି ବ୍ୟବହାର ମିଳୁଥିଲା, ସେମାନଙ୍କୁ ସରକାର ଜୁଇଁ ପୁଅ ଭଳି ବ୍ୟବହାର କରୁଥିଲେ। ତାଙ୍କର ଖାତିରଦାରୀରେ ଦିଲ୍ଲୀ ଲାଗି ପଡ଼ୁଥିଲା। ହେଲେ ବର୍ତ୍ତମାନ ସ୍ଥିତି ବଦଳିଛି। କେବଳ ବଦଳିଛି ବୋଲି କୁହାଯିବା ଠିକ୍ ହେବ ନାହିଁ, ଖୁବ୍ ବଦଳିଛି। କାରଣ ଜୁଇଁ ପୁଅ ଭଳି ବ୍ୟବହାର କରାଯାଉଥିବା ଏହି ହୁରିୟତ କନଫରେନ୍ସର ବିଭିନ୍ନ ଗୋଷ୍ଠୀଙ୍କୁ ମୋଦି ସରକାର ୟୁଏପିଏ ଆଇନ ଅନୁସାରେ ବ୍ୟାନ୍ କରିବାକୁ ଯାଉଛନ୍ତି। ଏନେଇ ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରେ ଶାନ୍ତିକୁ ବ୍ୟାହତ କରିବା ଓ ଇସଲାମୀ କଟ୍ଟରପନ୍ଥକୁ ପ୍ରୋତ୍ସାହନ କରିବାରେ ଏହି ହୁରିୟତ କନଫରେନ୍ସର ବଡ଼ ଭୂମିକା ରହିଛି। ଏହାର ଅନେକ ନେତାଙ୍କ ଉପରେ ମାଓବାଦୀମାନଙ୍କୁ ଅର୍ଥ ଉପଲବ୍ଧ କରାଇବା ଅଭିଯୋଗ ମଧ୍ୟ ରହିଛି। ଏହାକୁ ଆଖି ଆଗରେ ରଖି ମୋଦି ସରକାର ଖୁବ୍ ଶୀଘ୍ର ହୁରିୟତ କନଫରେନ୍ସର ସମସ୍ତ ଗୋଷ୍ଠୀଙ୍କୁ ବ୍ୟାନ୍ କରିବାକୁ ଯାଉଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ମୋଦି ସରକାର ଗୁଇନ୍ଦା ଏଜେନ୍ସିମାନଙ୍କର ରିପୋର୍ଟ ଆଧାରରେ ଏହି ବ୍ୟାନ୍ କରିବାକୁ ଯାଉଛନ୍ତି। ଏଥିମଧ୍ୟରୁ ମୃତ ସୟିଦ ଅଲ୍ଲୀ ଶାହା ଗିଲାନୀ ଗୋଷ୍ଠୀ ମଧ୍ୟ ସାମିଲ ଅଛି। ଏନ୍ଆଇଏ ସହିତ ଜାମ୍ମୁ କାଶ୍ମୀର ପ୍ରଶାସନ ମଧ୍ୟ ହୁରିୟତ କନଫରେନ୍ସ ଦ୍ୱାରା ଟେରର ଫଣ୍ଡିଂ କରାଯାଉଥିବା ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ସୂଚନା ଦିଆଯାଇଛି। ଏ ତଥ୍ୟ ଦିଆଯିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ମାମଲାରେ ଆଉ ଅଧିକ ତଥ୍ୟ ପ୍ରଦାନ କରିବାକୁ ଜାମ୍ମୁ କାଶ୍ମୀର ପ୍ରଶାସନକୁ କହିଥିଲେ। ଏହାପରେ ଏମାନଙ୍କର ଟେରର ଫଣ୍ଡିଂ ସମ୍ବନ୍ଧିତ ଆଉ ଅଧିକ ତଥ୍ୟ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ପ୍ରଦାନ କରାଯାଇଛି। ଗୃହ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ହୁରିୟତ କନଫରେନ୍ସର ଅନେକ ବଡ଼ ନେତା ଜେଲ୍ରେ ଅଛନ୍ତି ଓ ଯାଞ୍ଚ ଏଜେନ୍ସିମାନେ ଟେରର ଫଣ୍ଡିଂ ନେଟୱାର୍କକୁ ଭେଦ କରିବାରେ ସଫଳ ହୋଇଛନ୍ତି। ହୁରିୟତର ସମସ୍ତ ଗୋଷ୍ଠୀ ଉପରେ ବ୍ୟାନ୍ କରିବା ଦ୍ୱାରା ଟେରର ଫଣ୍ଡିଂକୁ ରୋକିବାରେ ଆହୁରି ସହାୟତା ମିଳିବ। ପାକିସ୍ତାନଠାରୁ ଏ ସଂଗଠନକୁ ବିଭିନ୍ନ ମାଧ୍ୟମରେ ଅର୍ଥ ମିଳିଥାଏ ଓ ସେମାନେ ଏହାକୁ ଆତଙ୍କବାଦୀମାନଙ୍କ ନିକଟକୁ ପଠାଇଥାନ୍ତି। ଏଗୁଡ଼ିକୁ ବ୍ୟାନ୍ କରିବା ପରେ ହୁରିୟତର ସମସ୍ତ ଅଫିସ୍ ଓ ଇନଫ୍ରାଷ୍ଟ୍ରକ୍ଚର୍କୁ ଧ୍ୱସ୍ତ କରିବାକୁ ପଡ଼ିବ। ଏହାଦ୍ୱାରା ଟେରର ଫଣ୍ଡିଂ ଉପରେ ସମ୍ପୂର୍ଣ୍ଣ ରୋକ୍ ଲଗାଯାଇପାରିବ ବୋଲି ଆଶା କରାଯାଉଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।